ଏକ ନମ୍ବର କରିଦେଇଛି ପ୍ରାୟ ଶହେ କୋଡ଼ିଏଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ ପଢ଼ିଥିବା ମଣିଷ ମାଟିକୁ ଭୁଲି କିପରି ସର୍ବନାଶ ପଥରେ ଗତି କରୁଛି ପଠିତ କବିତାକୁ ଭିତ୍ତି କରି ଆଲୋଚନା କର କିମ୍ବା ପାଇକ ବଧୁର ଉଦ୍ବୋଧନରେ ଉତ୍କଳୀୟ ନାରୀର ଦେଶପ୍ରେମକୁ ବୁଝାଇ ଲେଖ ଏଇଥର ତୁମେ ଏଇଟା କରୁଚ କର କିମ୍ବା ଏଇଟା କରୁଚ କର ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମ ପାଇଁ ନେକ୍ସଟ ଯିବା ଖରେ ଗାନ୍ଧିଜୀଙ୍କ ନାସିତତ୍ଵ କ'ଣ ଓ ଏହାର ମୂଳ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କର ଦେଖ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କ'ଣ କହୁଛି ନା ଗାନ୍ଧିଜୀଙ୍କ ନାଶିତତ୍ଵ କ'ଣ ଓ ଏହାର ମୂଳ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କର କିମ୍ବା ପ୍ରାଦେଶିକ ସମସ୍ୟା କିପରି ଭାରତୀୟ ଜାତୀୟତା ସୃଷ୍ଟି ହେବାର କାରଣ ପଠିତ ପ୍ରବନ୍ଧ ଅନୁସରଣ ଲେଖ ବୁଝିହେଉଛି ଆଇଥର ଏଇଟା କରୁଛ କର କିମ୍ବା ଏଇଟା କରୁଛ କର ଏଇଭଳି ଭାବରେ ତୁମର କୋଶ୍ଚିନ୍ ଆସିବ ଦୁଇ ନମ୍ବରରେ ଦେଲା କହିଲା ପ୍ରାୟ ଶହେଟି ଶବ୍ଦ ମଧ୍ୟରେ ଲେଖ ତୁମ ବିଦ୍ୟାଳୟରେ ସରସ୍ଵତୀ ପୂଜା କିପରି ପାଳିତ ହେଲା ଜଣାଇ ବନ୍ଧୁଙ୍କ ନିକଟକୁ ପତ୍ର ଲେଖ ତୁମ ବିଦ୍ୟାଳୟରେ ସରସ୍ୱତୀ ପୂଜା କିପରି ପାଳିତ ହେଲା ଓକେ ତୁମ ବିଦ୍ୟାଳୟରେ ସରସ୍ଵତୀ ପୂଜା କିପରି ପାଳିତ ହେଲା ଜଣାଇ ବନ୍ଧୁଙ୍କ ନିକଟକୁ ପତ୍ର ଲେଖ କିମ୍ବା ପାନୀୟ ଜଳର ଉତ୍କଟ ଅଭାବ ଦେଖାଯାଉଥିବା ଏହାର ବିହିତ ପ୍ରତିକାର ପାଇଁ তুরন্ত পদক্ষেপ নেওয়া অনুরোধ জনাই মন্ডল উন্নয়ন অধিকার নিকটক দরখাস্ত লেখ বুঝি হচ্ছি আইদ এইটা খরচ কর কিংবা এইটা খরচ করব ভেরি ভে ইম্পর্টেন্ট কোয়েশন দেওয়া সরলার্থ কে অফল পেপসু বন্ধু প্রকৃত বন্ধু অফল পেপসু বন্ধু প্রকৃত বন্ধু কিংবা এই খড়গ মতে অনাশক্তি যুগৰে দীক্ষিত কৰিছে এই খড়্গ মতে অনাশক্তি যোগেৰে দীক্ষিত কৰিছে আই ধৰ এইটা কৰ কি কৰলাৰ্থ বাকী ৰহিলা নিম্ন অনুচ্ছেদ পাঠ কৰি তলে দিয়া যায় প্ৰশ্নগুড়িকৰ উত্তৰ প্ৰায় পঁচিছ লেখাই শব্দ বজাৰ প্ৰদান কৰ কয় ধৰ্মীয় আত্ম ধৰ্মীয় আত্মলিপি সাধাৰণতঃ ধৰ্মগ্ৰন্থৰ আখ্যা দিয়া যায় ଏ ଦୃଷ୍ଟିରୁ ବିଚାର କଲେ ପୃଥିବୀର ସମ୍ଭବତଃ ସର୍ବପ୍ରାଚୀନ ଗ୍ରନ୍ଥ ହେଉଛି ବେଦ ଏହା ଯେତିକି ଧର୍ମକୈନ୍ଦ୍ରିକ ସେତିକି ଜ୍ଞାନ ବିଜ୍ଞାନ ସମ୍ବଳିତ ଏହା ସମଗ୍ର ସୃଜନଶୀଳ ମାନବ ଜାତିର ଜୀବନବ୍ୟାପୀ ଅନୁସନ୍ଧାନ ତା ଅନୁଭୂତିର ନିରୂତ ତଥ୍ୟ ଭିତ୍ତିକ ପରିପ୍ରକାଶ ଯୁଗଯୁଗବ୍ୟାପୀ ଅନେକ ପରସ୍ପର ବିରୋଧୀ ମତବାଦର ଆଲୋଚନା ପର୍ଯ୍ୟାଲୋଚନା ପର୍ଯ୍ୟବେକ୍ଷଣ ତଥା ବୈଷୟିକ ପରୀକ୍ଷଣ ପରେ ସର୍ବଶେଷ ସର୍ବାଧିମାନ ସ୍ୱୀକୃତି ତଥ୍ୟ ହିଁ କେବଳ ବେଦରେ ସ୍ଥାନିତ তেণু বেদ অনুসিদ্ধান্ত গ্রন্থ প্রচলন বা প্রস্তুতি পূর্ণ অগণনীয় প্রারম্ভিক তথা মাধ্যমিক পর্যায়েভুক্ত গ্রন্থর অবতরণ বা প্রণয়ন যে হয়ে্য বেদবাক্য বা বেদশব্দ লুখাভিমুখী অন্যান্য যেতে হয়েছি তা তুলনায় বেদবিষয়ক জ্ঞান আহরণের আলোকতা আত্যন্তভাবে নগণ্য অটে ওকে তখন তা তবে যেত সব কোশ্চিন দিয়েছে যেমন ধর্মগ্রন্থ কোণ পৃথিবীর সর্বপ্রাচীন ধর্মগ্রন্থ কোণ বেদ কেউ কেউ বিষয়ে সম্বলিত গ্রন্থ বেদক অনুসন্ধান গ্রন্থ প্রাচীন গ্রন্থ সম্পর্ক কেউ ধারণটি অনিশ্ব কার্য বেদ সম্পর্কিত কেউ পর্যালোচনা আত্যন্তিকভাবে নগণ্য তোমার কোশ্চিন তুমি তা আশা আপনার এই ভিডিওটি ভাল লাগি যদি আপনার এই ভিডিওটি নিশ্চিত ভাবে ভিডিওটি লাইক করি চ্যানেল সবসক্রাইব করি আর মোসলি সাং মান Thank you so much.